ଇଏ ସନାଇ ମୋତେ କାଇଁ କିଛି ନାଗୁନି, କ'ଣ ଘଟଣା ଘଟିଲା ଭଳିଆ, ତାପରେ ବି ମୋତେ କାଇଁ ନାଗୁନି ଏକୋଇଶିଆ ଭୋଜିଟା ଖାଇଲା ଭଳିଆ। କ'ଣ କହିବି ରେ ବାବୁଲା, ଅଜାଗା ଘା ଦେଖେଇ ହଉନି ରେ। ଅଜାଗା ଘା ଦେଖେଇ ହଉ ନାହିଁ, ସେଇଥିରେ ତମେ ପାଣି ବୋହୁଛ। ଆରେ ତୁ ଛେନା ଗୁଡ଼ଟେ ବୁଝୁଛୁ, ଆବେ ଅଜାଗା ଘା ହଉଛି ଭାଉଜକୁ ନେଇକି। ଆବେ ଇଏ ଯୋଉ ଆର ଗାଁକୁ ଯାଉନେ ପାଣି ଆଣିବା ପାଇଁ, କେବଳ ୟାରି ପାଇଁ ମତେ ଖାଲି ଏଇ ମାଇପି କାମ ଗୁଡା କରିବାକୁ ପଡୁଛି। ହେଇଟି ମୋ ପାଇଁ କ'ଣ ବା, ନାଇଁ ନାଇଁ ମୋ ପାଇଁ କ'ଣ, ଇଏ ତମେ ଖାଇବ, ଇଏ ଚାଥର ଖାଇବାକୁ ମାଗିବ, ପାଣି ଆଣିବ ନାହିଁ ପିଇ, ଆଉ କ'ଣ ମୁଁ ଯିବି ଗରା ମୁଣ୍ଡେଇକି ପାଣି ଆଣିବାକୁ? ଇଏ ଆଜି ଯଦି ଆମ ଗାଁରେ ନଳକୂଅଟେ ଥାଆନ୍ତା ତାହେଲେ ମୁଁ କ'ଣ ସେ ଆର ଗାଁକୁ ଯାଇଥାନ୍ତି ପାଣି ଆଣିବା ପାଇଁ? କି ବସୁଧା ଯୋଜନା ଯଦି ଆମ ଗାଁରେ ଗୋଟେ ଥାଆନ୍ତା ତାହେଲେ ମୋତେ କାହିଁ ସେ ଗାଁକୁ ପାଣି ଆଉ ଯିବାକୁ ପଡ଼ିଥାନ୍ତା? ନା ସେ କାଳିଆ ଭୁଆ ମୋତେ ଇଏ ଡିମ୍ବା ଆଖିରେ କଟାସ ଭଳିଆ ଚାହିଁଥାନ୍ତା। କୋଉ କାଳିଆ ଭୁଆ? ତମ ଯୋଉ ନୁଙ୍ଗୁଡ଼ା ତୋକା ସବୁ ନାହାନ୍ତି? କୋଉ କାଳିଆ ଭୁଆ? ସେ ଯୋଉ ରାଉତର ଟୋକା, ତମର ସେଇ ତମ ଦଳୀୟ ଟୋକା, ସନ୍ତୋଷ। ହଁ ସେଇ ବାବୁ, ତାର ମାଇକିନା ମାନଙ୍କ ପ୍ରତି ବହୁତ ୱିକ୍। ତମ ଦଳର ପା ସମସ୍ତଙ୍କର ଡିଫେକ୍ଟ ଅଛି। ତମ ଦଳର ସେମିତି କହିବନି, ଦଳର ବାବୁଲା ସେମିତି ପିଲା ନୁହେଁ, ସେ ସନ୍ତୋଷ ତା ସେମିତି ହୁଏ, ତାର ଟିକେ ଦୋଷ ରହୁଛି। ହଇ ସନ୍ତୋଷ, ତୁ ଭାଉଜକୁ ଅନଉଛୁ କି? ହେ ତୁ ଅନା, ଟେନସନ ନାହିଁ। ନା ନା ମନା କରିଦେଲି, ସେ ଆଉ ଅନେଇବ ନାହିଁ। ଆମ ଗାଁରେ ଯଦି ବସୁଧା ଯୋଜନା ଥାନ୍ତା, ନଳକୂପ ଥାନ୍ତା, ତାହେଲେ ମୋ ସ୍ତ୍ରୀ କଣ ସେ ଗାଁକୁ ଯାଇଥାନ୍ତା ନା? ଏମିତି ଘଟଣା ଘଟିଥାନ୍ତା? ନାଇଁ ନାଇଁ, ଛୁଟି ସମୟ ଖରା ଦିନରେ ସେ ଦିଜଣ ଆଇଥିବେ ଗାଁକୁ ବୁଲିବା ପାଇଁ, ଆଉ ଭାଉଜଟରେ ମାଲ ଭଳିଆ ଆସିଛି। ଖାଲି କ'ଣ ସେତିକି? ଏ ଯୋଉ ପ୍ରଦୀପ ଅଛି ଦେଢ଼ା ବାଉଁଶ କଣି, ସିଏ କ'ଣ କରୁଛି ଜାଣିଛ? କହୁଛି ଭାଉଜ ଆମ ଆଡ଼େ ଟିକେ ଆଉଜ। ଏଇଆକୁ ତମ ଦଳୀୟ ଟଙ୍କା, ତମ ଛି ଛତରଖିଆ ଟଙ୍କା ତମ ଦଳ। ଏ ଦେଖ ଶୁଣ, ସେମିତି କହିବନି, ସେ ତିନିଟା ସେମିତି ହେଇପାରିଥାନ୍ତି, କିନ୍ତୁ ମୁଁ ଟୋଟାଲି ନୁହେଁ ସେମିତି। ତମେ ତମ ବାଡ଼ି 22 ଥର ମୋତେ କୁଣ୍ଡେଇ ଯାଇଲଣି। 22 ଥର କୁଣ୍ଡେଇଛି ତମକୁ? ଆଉ ଆରେ ମୁଁ ଏମିତି କାନ୍ଧରେ ହାତ ପକେଇଛି। ଆହୁରି ଆସୁନ, ଆହୁରି ଆସୁନ, ଦେଖିପାରୁନ ମୋ ଗିରସ୍ତ ଠିଆ ହେଇଛନ୍ତି। ହଉ ଠିକ୍ ଅଛି ସନାଇ, ତମେ ଆଉ ଟେନସନ୍ ନିଅ ନାହିଁ, ହେଲା। ତମ କଥା ମୁଁ ଏଥର ପୁରା ବୁଝିବି, ଯାହା ବି କୁଞ୍ଚୁରୁ ମୁଞ୍ଚୁରୁ ଟିଞ୍ଚିରି ଅସୁବିଧା ଅଛି ସେଟା କୁହ, ସେଟା ବି ବୁଝିଦେବି, କିନ୍ତୁ ଅପେକ୍ଷା କର। 15 ଦିନ 15 ଦିନ 16 ଦିନ ବି ହେବନି, 15 ଦିନ ପୁରିବ, ତମରି ଘର ଆଗରେ ମୁଁ 6-6 ଟ୍ୟାପ୍ ନଗେଇକି ବସୁଧା ଯୋଜନା ତମ ଘର ପଛଆଡ଼େ କରିଦେଇଥିବି। ଆଚ୍ଛା ଇଏ କୁହ, ଗୋଟେ କାମ କର, ତମ ଗୋଟେ ଭଲ, ତମର କିଏ ଭଲ ଏଇନା କଣ୍ଟ୍ରାକ୍ଟର ଅଛି? ସେଇ ଯୋଉ ଉମା ନୁହଁ, ସେଇଟା ତ ଭଲ କଣ୍ଟ୍ରାକ୍ଟର। କାଇଁ ସେ ମୂଷା ପୁଅ ବି କରୁଛି ତ? କିଏ ସେ ଯୋଉ ଉମା ଆଉ ମୂଷା ପୁଅ କଥା କହୁଛ? ହା ସେ ଦୁଇଟା ଗୋଟେ ଅଖାଡ଼ ଗୁଡ଼ା, ସେଇଟା ଭଲ ସେ ପରସେଣ୍ଟେଜ୍ ଗୁଡ଼ା ଦିଅନ୍ତି ନୁ। ହାଲୋ ହାଲୋ, ଇଲେ ତମେ ଯୋଉ ଉପାୟ ନସର ପସର, ଆମେ ସେଇ କଥା ଜାଣୁ। ଏ ଭାଉଜ ତମେ ମୋ କଥା ଶୁଣିକି ଏମିତି ଚମକି ପଡ଼ିଲ କ'ଣ ମା? ହଁ ସେମିତି ଗୋଟେ କ'ଣ କହୁଛ? ହେ ଶୁଣ ଛାଡ଼, ତମେ ମୋ କଥା ଛାଡ଼, ବୁଝିପାରିଲ, ମୋର ପରସେଣ୍ଟେଜ୍ କଥା ମୋର ଛାଡ଼। ଇରା ଯେଉଁଠୁ ନେଇକି ଟୋଟାଲ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ପରସେଣ୍ଟେଜ୍ ଦରକାର, ଆଉ ପରସେଣ୍ଟେଜ୍ ନହେଲେ କ'ଣ କାମ ହେଇପାରିବ ଭାବୁଛ? ବୁଝିଗଲି ବୁଝିଗଲି। କ'ଣଟା ବୁଝିଗଲ? କ'ଣ ବୁଝିଲି? ଇଏ ଆମେ ତଳଠାରୁ ଉପର ପର୍ଯ୍ୟନ୍ତ ଆମେ ସମସ୍ତେ ପରସେଣ୍ଟେଜ୍ ନେବା, ଆଉ ଯେତିକି ବଳିଲା ସେତିକିରେ କାମ କରିବା, ତେଣିକି ସେ କାମ ରହୁ କି ଗଳିବ ଗଳୁ ଗଲେ ଢୋ ଗଲେ ସେଥିରେ କ'ଣ ଯାଏ ସେ କହିଲେ ଆମର ଆମେ ହେଲୁ ଓଡ଼ିଶାର 1 ପିସ୍ ଡକା ବାବୁଲା ସବୁ ଖାଇଲା।